ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ନିବେଦିତା। ମଣ୍ଡିରେ ଅବ୍ୟବସ୍ଥା ଏ ଚିତ୍ର ଆମେ ଲଗାତାର ଭାବେ ଦେଖାଇ ଆସୁଛୁ। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିଛି କିନ୍ତୁ ଚାଷୀଙ୍କ ସମସ୍ୟା ଦୂର ହେଉନି। ଅନେକ ଆଲୋଚନା ହେଉଛି, ବୈଠକ ହେଉଛି, ପର୍ଯ୍ୟାଲୋଚନା ହେଉଛି, ସବୁ ଭିତରେ ଚାଷୀଙ୍କ ସମସ୍ୟା କିନ୍ତୁ ଦୂରୀଭୂତ ହେଉନି। ଏସବୁରେ ପ୍ରଶ୍ନ ଆସୁଛି, ତେବେ ଏଭଳି ଭାବେ ମନମାନି କେତେ ଦିନ ଚାଲିବ ଏବଂ ଏ ଚାଷୀଙ୍କ ଦୁଃଖ କେବେ ଅପସାରିତ ହେବ? ଏ ପ୍ରଶ୍ନ ସେତେବେଳେ ଆସୁଛି ଯେତେବେଳେ ଚାଷୀଟିଏ ମୁଣ୍ଡ ଛୁଆଁ ତୁଣ୍ଡରେ ମାରି ଚାଷ କରୁଛି, ତାକୁ ଅମଳ କରୁଛି ଏବଂ ମଣ୍ଡିକୁ ଧାନ ନେଇ ଯାଉଛି କିନ୍ତୁ ସଠିକ୍ ସମୟରେ ସେ ମଣ୍ଡିରେ ଧାନ ବିକ୍ରି କରିପାରୁନି ଏବଂ ନିଜ କଷ୍ଟ ଉପାର୍ଜିତ ଧାନର ମୂଲ୍ୟ ସଠିକ୍ ରୂପେ ପାଇପାରୁନି। ବିଭିନ୍ନ ସମୟରେ କେତେବେଳେ ମିଲର୍ସଙ୍କ ମନମାନି, କେତେବେଳେ କଟନି ଛଟନି, କେତେବେଳେ ଟୋକୋ ଲ୍ୟାବ୍ସ, ଏସବୁ ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ। ଏସବୁରେ ପ୍ରଶ୍ନ ଆସୁଛି, କେବେ ମଣ୍ଡିର ସୁଧାର ଆସିବ, ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିବ, କେବେ ଚାଷୀ ସଠିକ୍ ମୂଲ୍ୟରେ ଧାନ ନେଇ ମଣ୍ଡିରେ ବିକ୍ରି କରିବ? ଏସବୁ ପ୍ରଶ୍ନ ଭିତରେ କୋଟି ନା କୋଟି ବିରୋଧୀ ମଧ୍ୟ ଏହାକୁ ପ୍ରଶ୍ନ କରୁଛନ୍ତି। ବିଜେପି ରାଜରାସ୍ତା କୋଲାଇଲା, ଚାଷୀଙ୍କ ନିକଟରେ ଛିଡ଼ା ହେଲା କିନ୍ତୁ ସମସ୍ୟା ଦୂରୀଭୂତ ହେଉନି। ତେବେ ଆମ ସହିତ ଯୁଧିଷ୍ଠିର ପଟେଲ ଆମ ପ୍ରତିନିଧି ଅଛନ୍ତି, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଆମ ସହିତ ଯୋଡ଼ିଛନ୍ତି। ଯୁଧିଷ୍ଠିର, ପୂର୍ବରୁ ମଧ୍ୟ ଆପଣ ସେଇ ମଣ୍ଡିର ସମାନ ଚିତ୍ର ଆପଣ ଦେଖାଇଥିଲେ, ଆମେ ସେ ସମୟରେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ସ୍ଥିତିରେ କେବେ ସୁଧାର ଆସିବ, ଆଜି ମଧ୍ୟ ସମାନ ପ୍ରଶ୍ନ ପଚାରୁଛୁ ଯେ ସ୍ଥିତିରେ କେବେ ସୁଧାର ଆସିବ। ଏଥିପାଇଁ ପଚାରୁଛୁ କାହିଁକିନା ସ୍ଥିତିରେ କୌଣସି ସୁଧାର ବର୍ତ୍ତମାନ ସୁଦ୍ଧା ଆସିନି। ଖୁବ୍ ଶୀଘ୍ର ଫେରିବା ଯୁଧିଷ୍ଠିରଙ୍କ ପାଖକୁ ଏବଂ କଳାହାଣ୍ଡିରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେବେ, ଏହା ସହିତ କୁଚିଣ୍ଡାରୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ। ସବୁ ଜାଗାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ସବୁ ମଣ୍ଡିର ବ୍ୟବସ୍ଥା ଆପଣଙ୍କୁ ଦେଖାଇବୁ। ଆପଣମାନେ ମଧ୍ୟ ଦେଖନ୍ତୁ କିଭଳି ଆମ ରାଜ୍ୟରେ ଚାଷୀଙ୍କ ପାଇଁ ବ୍ୟବସ୍ଥା ହେଉଛି, ଯେଉଁ ନାରା ସରକାରଙ୍କର, ସରକାର ଯେଉଁ ଚିନ୍ତିତ ଅଛନ୍ତି, ଯୋଜନା ଆଣୁଛନ୍ତି, ଏସବୁ ଭିତରେ ଚାଷୀ କିଭଳି ଭାବେ ଆଜି ସଠିକ୍ ମୂଲ୍ୟରେ ଧାନ ବିକ୍ରି କରିପାରୁନି। ଖରା ବର୍ଷା ଶୀତକୁ ସହି ପରିବାରକୁ ଛାଡ଼ି ମଣ୍ଡିରେ ଧାନ ଜଗି ବସୁଛି, କେତେବେଳେ ଧାନ ଗଜା ମଧ୍ୟ ହୋଇଗଲାଣି ଏବଂ ଏସବୁ ଭିତରେ ଧାନ କେବେ ବିକ୍ରି ହେବ ଏବଂ ଚାଷୀ ତାର କଷ୍ଟ ଉପାର୍ଜିତ ମୂଲ୍ୟ ପାଇବ? ଯେଉଁ ଚାଷ କଥା ସରକାର କହୁଛନ୍ତି, ଚାଷରେ ଉନ୍ନତି ହେଲେ ସକଳ ଉନ୍ନତି ହେବ, ଚାଷୀ ସଠିକ୍ ଲାଭବାନ ହୋଇପାରିବ ଏବଂ ଏସବୁ ଭିତରେ ଚାଷୀ ମଣ୍ଡିରେ କେମିତି ନେଇ ଧାନକୁ ସଠିକ୍ ସମୟରେ ବିକ୍ରି କରିପାରିବ ଏବଂ ମଣ୍ଡିରେ କିଭଳି ସୁଧାର ଆସିବ, ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଟଙ୍କା ଦେଉଛନ୍ତି ଏବଂ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ସୁତିଲି କଥା ହେଉ, ଧାନ ବସ୍ତା କଥା ହେଉ, ଏବଂ ମଣ୍ଡିରେ ଯେଉଁଭଳି ଭାବେ ଯେଉଁ ଖୋଲା ଆକାଶ ତଳେ ଧାନଗୁଡ଼ିକ ପଡ଼ି ରହୁଛି, କିଭଳି ମଣ୍ଡିରେ ସୁଧାର ଆସିବ, ସେଥିପାଇଁ ଗୃହ ନିର୍ମାଣ ପାଇଁ ମଧ୍ୟ କେନ୍ଦ୍ର ସହାୟତା କରୁଛି, ସବୁ ଭିତରେ ରାଜ୍ୟ ସରକାର କାହିଁକି ଏତେ ଅବହେଳା କରୁଛନ୍ତି? ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ଏଭଳି ବୈମାତୃକ ମନୋଭାବ କାହିଁକି? କେବେ ଚାଷୀ ସଠିକ୍ ସମୟରେ ତାର ଧାନ ବିକ୍ରି କରିପାରିବ? ଏ ଅବସ୍ଥା କେବେ ଦୂରୀଭୂତ ହେବ? ଚାଷୀ କେବେ ଟଙ୍କା ସଠିକ୍ ମୂଲ୍ୟରେ ପାଇପାରିବ? ଚାଷୀ କେବେ ମଣ୍ଡିର ସୁଧାର ଆସିବ? ଏ ଚିତ୍ର ଆମେ ବାରମ୍ବାର ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ, ବିରୋଧୀ ପ୍ରସଙ୍ଗ କରୁଛନ୍ତି, ଏ ସମ୍ପର୍କରେ ଆଲୋଚନା ମଧ୍ୟ ହେଉଛି, ତେବେ ସୁଧାର ଆସିବାର ନାଁ ଦେଉନି। ତେବେ ଅସୁବିଧା କେଉଁଠି ରହିଯାଉଛି, ଲାକୁନା କେଉଁଠି ରହିଯାଉଛି? କେନ୍ଦ୍ର ତ ସଠିକ୍ ସମୟରେ ସାହାଯ୍ୟ ସହଯୋଗ କରୁଛି କିନ୍ତୁ ରାଜ୍ୟ ସରକାର ତାକୁ କାହିଁକି ସଠିକ୍ ରୂପେ ରୂପାୟନ କରିପାରୁନାହାନ୍ତି? କାହିଁକି ଚାଷୀଟିଏ ଦିନ ତମାମ, ରାତି ତମାମ, ଖରା ବର୍ଷା ଶୀତକୁ ପଡ଼ି ରହି ମଣ୍ଡିରେ ଜଗି ବସିବ? କାହିଁ ନିଜ ପରିବାର ଲୋକଙ୍କୁ ପଛରେ ପକାଇ ଚାଷୀ ଧାନ ବିକ୍ରି କରିବା ପାଇଁ ଦିନ ରାତି ଏକାଠି କରି ବସିବ ଏବଂ ଧାନ ମଧ୍ୟ ବିଭିନ୍ନ ଜାଗାରେ ଗଜା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି? ଏସବୁ ଭିତରେ ବିରୋଧୀମାନେ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି, ବିଜେପି ମଧ୍ୟ ଚାଷୀଙ୍କ ସହ ଛିଡ଼ା ହୋଇଛି ଏବଂ ଯେଉଁଭଳି ଭାବେ କଳାହାଣ୍ଡିରୁ କ୍ଷମା କରିବେ ନବରଙ୍ଗପୁରରୁ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗତକାଲି ଯେଉଁଭଳି ଭାବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ବବି ଦାସ ଯାଇଥିଲେ, ତାଙ୍କୁ ମଧ୍ୟ ସେଠାରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ପୁଣି ଥରେ ଯିବା ନୂଆପଡ଼ାରୁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମ ସହିତ ଯୋଡ଼ିଛନ୍ତି। ଯୁଧିଷ୍ଠିର, ପୂର୍ବରୁ ମଧ୍ୟ ଆପଣ ଆମକୁ ସେହି ସମାନ ଚିତ୍ର ଦେଖାଇଥିଲେ, ସେଦିନର ସମସ୍ୟା ଆଜିର ସମସ୍ୟା ସେହି ସମାନ ରହିଛି, ପ୍ରଶ୍ନ ଆଉ କ'ଣ ପଚାରିବି, ସେୟା ହିଁ ପ୍ରଶ୍ନ ରହିବ ଯେ ଚାଷୀ ଯେଉଁ ମଣ୍ଡିକୁ ଧାନ ନେଇ ଯାଉଛନ୍ତି କେବେ ସୁଧାର ଆସିବ, ତାଜା ଚିତ୍ର କ'ଣ କହୁଛି ଯୁଧିଷ୍ଠିର? ଦେଖନ୍ତୁ ନିବେଦିତା, ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ଜାରି ରହିଛି। ଜିଲ୍ଲାର ସମସ୍ତ ମଣ୍ଡିରେ ଲକ୍ଷାଧିକ ଧାନ ପଡ଼ି ରହିଛି ଆଉ ଆଜିକୁ ପ୍ରାୟ ମାସେ ହେଲାଣି ମଣ୍ଡି ସମ୍ପୂର୍ଣ୍ଣ ଭାବେ ଅଚଳ ଅଛି, ନା ଟାର୍ଗେଟ୍ ଆସୁଛି ନା ମଣ୍ଡିରୁ ଧାନ ଉଠିପାରୁଛି। ଚାଷୀମାନେ ଦୀର୍ଘ ଦିନ ହେଲା ଶୀତ କାକରରେ ବସିକି ଏଇଠି ନିଜର ଧାନକୁ ଜଗିକି ରହିଛନ୍ତି କିନ୍ତୁ ଦୁର୍ଭାଗ୍ୟର କଥା ତାଙ୍କର ଠିକ୍ ସମୟରେ ଧାନ ଉଠିପାରୁନି। ଆଉ ଗୋଟେ କଥା କହିପାରିବା, ଆମେ ଯେହେତୁ ଏ ପ୍ରାୟ ଜିଲ୍ଲାର 2500 ଜଣଙ୍କର ଟୋକନ୍ ଲ୍ୟାବ୍ ସେବାକୁ ବସିଲଣି, ଆଉ ଆଉ କିଛି ଦିନ ଭିତରେ ଯଦି ଠିକ୍ ସମୟରେ ଧାନ ନ ଉଠାଯାଏ ପୁଣି ଆହୁରି ମଧ୍ୟ ଲ୍ୟାବ୍ ସେବାର ସମ୍ଭାବନା ରହିଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି ଆମେ କୋମନା
ମଣ୍ଡିରେ ଅଛୁ। ଆଉ କୋମନା ମଣ୍ଡିର ସ୍ଥିତି ରହିଛି, ପ୍ରାୟ 20,000 ପ୍ୟାକେଟ୍ ଧାନ ବସ୍ତା ଏଇଠି ପଡ଼ି ରହିଛି। ଏଇଠି ମଧ୍ୟ ପ୍ରାୟ ମାସେ ହେଲାଣି ମଣ୍ଡିରୁ ଧାନ ଉଠିପାରୁନି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ ପ୍ରମୁଖ ସମସ୍ୟା ରହିଛି ଆପଣଙ୍କ ଧାନ ଉଠିନି ପାରିବା? ମାସେ ହେଲାଣି, ଆଉ ଆଜି 49 କ୍ୱିଣ୍ଟାଲ ଧାନ ଅଛି, ମୋ ମା ନାଁରେ ଅଛି, ବାହାଘର ଅଛି, କିଛି ଆଜି ବାହା ଅଛି, କିଛି କରିପାରୁନି, ଅସୁବିଧା ହେଉଛି। ଆଉ 13-14 ତାରିଖର ଧାନ ଗଲାଣି, କିନ୍ତୁ 4 ତାରିଖର ଧାନ ଯାଇନି। ସେଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ଚାଷୀ ଦାୟୀ କି ସୋସାଇଟି ଦାୟୀ? ସେଥିପାଇଁ କେତେ ଶୁଥିବୁ ସାର୍? ଆଜି ଟୋକନ୍ ଲେଫ୍ଟ ହେବ, ଲେଫ୍ଟ ହେଲେ କେମିତି କରିବା? ସେଥିପାଇଁ ସରକାର ଦାୟୀ ରହିବେ। କ'ଣ ସମସ୍ୟା ହେଉଛି ଆପଣଙ୍କର? ସମସ୍ୟା ମାନେ ଏବେ ଧାନ ନଯିବାର 20,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ସାର୍ କ'ଣ କହିବେ? ଆପଣଙ୍କର ଧାନ ମଣ୍ଡିରୁ ଉଠିପାରୁନି ସାର୍? ମୋର ଧାନ ମଣ୍ଡିରୁ ଉଠିପାରୁନି, ଆଉ ମୋର ଧାନ ପଡ଼ିଛି ଆଜ୍ଞା 40 କ୍ୱିଣ୍ଟାଲ 13 ଜାନୁଆରୀରେ 13 ଜାନୁଆରୀ ଧାନ ପକାଇଛି ଆଜ୍ଞା, ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଉଠିନି। ଆଉ କହୁଛନ୍ ଆଜ୍ଞା ମାନେ କି ମାସ ଆସୁନି, ମାସ ଆସିଲା ପରେ ତୁମର ଧାନ ଉଠାଯିବ ବୋଲି କହୁଛନ୍ ଆଜ୍ଞା ଆଜ୍ଞା ମାନେ। ଆଉ ଆଜ୍ଞା 13 ତାରିଖ ଆସିଯିବା ବେଲେ ତ ଆମର ଟୋକନ୍ ଲେଫ୍ଟ ହେଇଯିବା ଆଜ୍ଞା। ଆମର ଭାଇର ବି ବିହା ଘର ଅଛି ଆଜ୍ଞା, ଏଇଟା ବିହା ଘର ଫେବୃଆରୀ 15 ତାରିଖ ଦିନ ଅଛି ଆଜ୍ଞା। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ତାଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି? ସେ କିଛି ଦିନ ହେଲାଣି ମଣ୍ଡିରେ ଶୋଇକି ରହୁଛନ୍ତି, ସାର୍ କ'ଣ କହିବେ ଆପଣ ମଣ୍ଡିରେ ଶୋଇକି କିଛି ଦିନ ହେଲାଣି ରହୁଛନ୍ତି? ସାର୍, ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି, କାହିଁକି ନା ମିଡ଼ିଆ ବାଲି ଆସିକରି ଆପଣ ପଚାରୁଛନ୍ତି। ଏଠାରେ ଯେତେ ବି ଅଛନ୍ତି ପ୍ରଶାସନ ଅଛନ୍ତି, ସେମାନେ ତ କିଏ ବି ଧ୍ୟାନ ଦେଉନାହାନ୍ତି। ଏଠାରେ ଅଛି 20,000 ପ୍ୟାକେଟ୍ ପଡ଼ିଛି, ହେଲେ ଆମେ ମାସେ ହେଲା ଆମେ ଶୋଇ ଆସୁଛୁ। ଆମେ ଭୁଲି ଗଣୁନି ଯେ ଆମେ କେଉଁ ଦିନ ତାରିଖରେ ମାନେ ଧାନ ପକେଇଛୁ, ଆଉ କେବେ ଉଠିବ, ଆଉ କେତେ ଦିନ ଶୋଇବୁ ତାର କିଛି ଆମେ ଜାଣିପାରୁନି ଆଜ୍ଞା। ବହୁତ ଶୀତ ଜାଡ଼ରେ ଆମେ ଏଠି ଅଛୁ, ଆଉ ସବୁବେଳେ କୁହାଯାଉଛି ମାସର ପ୍ରୋବ୍ଲେମ୍। ସରକାର କହୁଛି ଏପଟେ ଯେନି ଆମେ ଧାନ ଅଲରେଡ଼ି କିଣିସାରିଛୁ, ତ ଆମ ଟୋକନ୍ ବି ଇସ୍ୟୁ ହେଇନି, ଆର ଧାନ ଗଲା କେମିତି? ଆମେ ସେଇଠି ଆଜ୍ଞା ସମସ୍ତେ ଆମେ କାହାକୁ କିଛି କହିବି ପାରୁନି, ଷ୍ଟ୍ରାଇକ୍ କରିବାକୁ ଗଲେ ସେଟା ବି ଡର ଲାଗୁଛି, କାଲି ଆମ ଗରିବ ଲୋକଟା ମାନେ କାଲି ଆମକୁ ଆରେଷ୍ଟ ଫେରେଷ୍ଟ କରିଦେବେ ବୋଲି ଭାବୁଛୁ। ସେଇଟା ହେଲା ବହୁତ ସମସ୍ୟା ଆଜ୍ଞା। ଆରୁ ଆମର ଆଶା ଦିଶୁ ନାହିଁ ଯେ ମାସ ଆସିବ ଆର ଆମ ଧାନ ଉଠେଇବ। ଆମେ ଏଇଟା ସବୁ କହିବୁ ଯେ ସେ ପ୍ରଶାସନର ଭୁଲ ଆଜ୍ଞା, ସେ ପ୍ରଶାସନର, ସେ ସରକାର ହିଁ ଭୁଲ। ଏଇଟା ଭୁଲ ଏବଂ ପ୍ରଶାସନର ମନମାନି ଯୋଗୁଁ ଆଜି ମଣ୍ଡିରେ ଚାଷୀ କାନ୍ଦୁଛନ୍ତି। ଯୁଧିଷ୍ଠିର ଆପଣଙ୍କ ପାଖକୁ ଫେରିବି ଖୁବ୍ ଶୀଘ୍ର, ଆପଣ ସେଠାରେ ଥାନ୍ତୁ। ତେବେ ସିଧାସଳଖ ନେଇ ଚାଲୁଛୁ କୁଚିଣ୍ଡାରୁ, ଆମ ପ୍ରତିନିଧି ଯୋଡ଼ିଛନ୍ତି ସୌମ୍ୟରଞ୍ଜନ ଧଳ। ସୌମ୍ୟରଞ୍ଜନ, ପୂର୍ବରୁ ମଧ୍ୟ ଆପଣ ଆମକୁ ସେଇ ମଣ୍ଡିର ଅବ୍ୟବସ୍ଥାକୁ ଦେଖାଇଛନ୍ତି, ଆଜି ମଧ୍ୟ ଆପଣ ସେଠାରେ ଥିବେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଚାଷୀଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଆସୁଛି, କିଛି ସୁଧାର ଆସିଲାଣି କି ମଣ୍ଡି ବ୍ୟବସ୍ଥାରେ? ନିହାତି ଭାବରେ ନିବେଦିତା, ଦେଖନ୍ତୁ ଯେତେବେଳେ ଚାଷୀର ସମସ୍ୟା ଆସେ, ବର୍ତ୍ତମାନ ସମସ୍ୟା ଅନେକ କିନ୍ତୁ ସମାଧାନ ହେବାରେ ନା ଧରୁନି। ଆଜିକୁ 2 ମାସ ହେବ କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ମଣ୍ଡି ଖୋଲିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଗତ କିଛି ଦିନ ତଳେ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା, ଆଉ ବର୍ଷା ହେବା ଯେତେବେଳେ ପରବର୍ତ୍ତୀ ଦୃଶ୍ୟ ମଧ୍ୟ ଦେଖେଇଥିଲା ଆମ ରଗର୍ସ ମାଧ୍ୟମରେ, କିନ୍ତୁ ଆଜିର ସ୍ଥିତି କିନ୍ତୁ ଭିନ୍ନ। ଧାନ ଗୁଡ଼ିକ ଗଜା ହେଇଗଲାଣି, ଗଜା ହେବା ଫଳରେ ଧାନ ଗୁଡ଼ିକ ନଷ୍ଟ ହୋଇଗଲାଣି, ଯାହାଫଳରେ ଚାଷୀମାନେ ବିକ୍ରି କରିପାରୁନାହାନ୍ତି। ଅଧିକାଂଶ ଦାନାରେ ଯେଉଁ ଧାନ ଭିଜିଥିଲା ସେ ଧାନକୁ ଚାଷୀମାନେ ବାଧ୍ୟ ହୋଇ ଫିଙ୍ଗି ଦେଇଛନ୍ତି, ଏବଂ ଯେଉଁ ଧାନ ମଣ୍ଡିରେ ପଡ଼ିଛି କିଛି ଧାନ, ସେ ଧାନ ଗୁଡ଼ିକ ଗଜା ହେଇକି ସମ୍ପୂର୍ଣ୍ଣ ଭାବେ ନଷ୍ଟ। ସୌମ୍ୟରଞ୍ଜନ, ସେ ତାଜା ଚିତ୍ର ଆମେ ଦେଖାଇବାକୁ ଚାହିଁବୁ, ଯେଉଁ ଗଜା ଲାଗିଗଲାଣି ଆପଣ କହୁଛନ୍ତି, ସେଗୁଡ଼ିକ ଦେଖାଇବାକୁ ଚାହିଁବୁ, ଏବଂ ଆମର ପ୍ରୟାସ ଯେ ସରକାରଙ୍କ ନିକଟରେ ଦୃଶ୍ୟ ପହଞ୍ଚୁ, ସରକାର ମଧ୍ୟ ଏ ଚିତ୍ର ଦେଖନ୍ତୁ, ସଚେତନ ହୁଅନ୍ତୁ ଯେ କିଭଳି ଭାବେ ଆଜି ଚାଷୀର ଧାନ, ଯେଉଁ କଷ୍ଟ ଉପାର୍ଜିତ ଧାନ ଆଜି କିଭଳି ଖତ ଖାଉଛି, ଏ ଚିତ୍ର ଆମେ ଦେଖାଇବା ପାଇଁ ଅନୁରୋଧ କରିବି ଆପଣଙ୍କୁ, ଏବଂ ପ୍ରତିକ୍ରିୟା ମଧ୍ୟ ଚାଷୀଙ୍କର ଶୁଣାଇବା ପାଇଁ ଅନୁରୋଧ କରିବି। ନିହାତି ଭାବରେ ଦେଖନ୍ତୁ, ମୋର ପଛପଟେ କିଛି ଧାନ ବସ୍ତା ଅଛି, ଦେଖନ୍ତୁ ନିବେଦିତା, ମୋର ପଛପଟେ ଯେଉଁ ଧାନ ବସ୍ତା ଅଛି, ଧାନ ଗୁଡ଼ିକ ଯେଉଁ ତଳ ପଟେ ଯେଉଁ ଧାନ ରହିଛି, ସେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି। ବର୍ତ୍ତମାନ ଭିଜି ହେଇଥିବା ବେଳେ ଚାଷୀ ଯଦି ଧାନ ବିକ୍ରି କରିବ, ତାହେଲେ ବିକ୍ରି କରିବ କେମିତି? ଯେଉଁ ଗଜା ହେଇଥିବା ଧାନକୁ କିଣିବ କିଏ? ଗଜା ହେଇଥିବା ଧାନକୁ ସମ୍ପୂର୍ଣ୍ଣ ଭାବରେ କେହି କିଣିବାକୁ ପ୍ରସ୍ତୁତ ନଥିବା ବେଳେ ଚାଷୀ ଏବେ ଚିନ୍ତାରେ ଅଛି ଧାନ କରିବ କ'ଣ। ଅନ୍ୟ ପଟରେ ଯେଉଁ 25 ତାରିଖ କଥା କହିବି, 25 ତାରିଖ ଦିନ ଏଇ ଧାନ ସମସ୍ୟା ନାହିଁ, ଯେତେବେଳେ ଚାଷୀ ସମସ୍ତ ଯେଉଁ କାର୍ଯ୍ୟାଳୟ ଅଛି, ଦମନକ୍ରିଆ ବ୍ଲକର ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଏବଂ ଲ୍ୟାମ୍ପରେ ଚାଷୀମାନେ ଆଜିକୁ 10 ଦିନ ହେବ ତାଲା ଦେଇକି କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଠପ୍ କରିଥିବା ବେଳେ, ପରବର୍ତ୍ତୀ ସମୟରେ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ଦେଇ ଚାଷୀମାନେ ଠପ୍ କରିଥିଲା ବେଳେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନି। ଚାଷୀଙ୍କୁ ନିହାତି ଭାବରେ କୌଣସି ନା କୌଣସି ମାତ୍ରାରେ ଅଣଦେଖା କରାଯାଉଛି। ବର୍ତ୍ତମାନ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି, ଧାନ ବିକ୍ରି କରିବେ କେମିତି? ଆମ ଚାଷୀମାନଙ୍କ ସହିତ କିଛି ପ୍ରତିକ୍ରିୟା ନେବା, ଆମକୁ ଜାଣିବାକୁ ଚାହିଁବା ବର୍ତ୍ତମାନ ସମସ୍ୟା ଅନେକ, ସମାଧାନ କରିବାକୁ କେହି ଆସୁନାହାନ୍ତି ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ମଣ୍ଡିରେ ହଜାର ହଜାର ବର୍ଷା ଧାନ ବର୍ତ୍ତମାନ ଗଜା ହେଇଗଲାଣି, ଧାନ ଗୁଡ଼ିକ ବର୍ଷାରେ ଭିଜିକି ନଷ୍ଟ ମଧ୍ୟ ହେଇଗଲାଣି, କ'ଣ କହିବେ? ଢୁଡ଼ିପାଲି ଆମର
ମା ଗଜଲକ୍ଷ୍ମୀ କୃଷକ ସଂଗଠନର ସଭାପତି ମୁଁ ସୁଧାଂଶୁ ଚୌଧୁରୀ। ଏଇଟା ଦୀର୍ଘ ଦୁଇ ମାସ ହେଲାଣି ଏଠାରେ ହଜାର ହଜାର ବସ୍ତା ପଡ଼ି ରହିଛି ଏବଂ ଏପର୍ଯ୍ୟନ୍ତ ପ୍ରଶାସନ କିଛି ଆସିକିରି ତାର ଅଣଦେଖା କରି ଚାଲିଯାଉଛନ୍ତି। ଆମେ ଏଇ ବର୍ଷାରେ ଆମ ଅଞ୍ଚଳରେ ଏଇ କିଛି ଦିନ ପୂର୍ବେ ବହୁତ ବର୍ଷା ହେଲା ଅତି ପ୍ରବଳ, ଏଠାରେ ଧାନ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି ଆଉ ଗଜା ହୋଇଗଲାଣି। ଆମେ ସେ ପରଦିନ ଯାଇଥିଲୁ କଲେକ୍ଟର ଅଫିସକୁ, ସେ ମଧ୍ୟ ଅଣଦେଖା କରି ଯେ ଇଏ କଲେ। ଆଜି ଏଇ ଗଭର୍ଣ୍ଣମେଣ୍ଟ ଯେ ସରକାରଙ୍କ ଠାରୁ କୃଷିକର୍ମଣ ମୁଖ୍ୟମନ୍ତ୍ରୀ ପାଉଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଚାଷୀକୁ ଯେଉଁ ଅବସ୍ଥାରେ ଅଛି ଚାଷୀ କାନ୍ଦି ବୁଲୁଛି ଆଉ ଏଠି ନିଜକୁ ଗୋଟେ କୃଷିକର୍ମଣ ବୋଲିକିରି ନିଜକୁ ପ୍ରତିଭାଶାଳୀ ବୋଲି ବ୍ୟକ୍ତି ବୋଲି ପ୍ରତିଷ୍ଠା କରୁଛି। ଏଇଟା ଗୋଟେ ଅତି ନିଷ୍ଠୁର ସରକାର, କ୍ରୁଏଲ ଯାହାକୁ କହନ୍ତି, ଏବଂ ଏହି ସରକାର ଆଜି ପର୍ଯ୍ୟନ୍ତ ଚାଷୀ କିଛି କରିନାହିଁ କିନ୍ତୁ ଚାଷୀଙ୍କର ଇଏରେ ସେ ନାଁରେ ନିଜକୁ ବଡ଼ ଶ୍ରେଷ୍ଠ ପଣ୍ଡିତ କୃଷି ପଣ୍ଡିତ ବୋଲି ଘୋଷଣା କରୁଛି। ନିହାତି ଭାବରେ ନିବେଦନ ଦେଖନ୍ତୁ, ଚାଷୀ ଆଜି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛି ଯେ ଯେଉଁ ସରକାର ବର୍ତ୍ତମାନ କୃଷିକର୍ମଣ ପୁରସ୍କାର ବିଭିନ୍ନ ସମୟରେ ପାଉଥିବା ବେଳେ ଆଜି ଚାଷୀ ମଣ୍ଡିରେ ବସି ହନ୍ତସନ୍ତା ହେଉଛି କିନ୍ତୁ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ଅଣଦେଖା କରାଯାଇଛି। ଆଜି ଦୁଇ ମାସ ହେଇଥିଲେ ମଧ୍ୟ ମଣ୍ଡିରେ ଧାନ ପଡ଼ିଛି, ଧାନ ଉଠୁନି, ବାରମ୍ବାର ବିଭିନ୍ନ ଖବରକାଗଜ କିମ୍ବା ବିଭିନ୍ନ ଗଣମାଧ୍ୟମରେ ପର୍ଯ୍ୟନ୍ତ ପ୍ରକାଶ ହେବ ଯାଉଛି ଚାଷୀଙ୍କ ସମସ୍ୟା, କିନ୍ତୁ ବର୍ତ୍ତମାନ ସମସ୍ୟା ସୁଧୁରିବାରେ ପରିବର୍ତ୍ତେ ବର୍ତ୍ତମାନ ଜଟିଳ ହେବ। ଚାଷୀ ସେ ସମସ୍ୟାର ଅଧିକ ମାତ୍ରାରେ ଜଟିଳ ପଡ଼ିଛି କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ଚାଷୀ ନିହାତି ଭାବରେ କୌଣସି ନା କୌଣସି ମାତ୍ରାରେ ହନ୍ତସନ୍ତ ହେଉଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ କହିବେ ବର୍ତ୍ତମାନ କୌଣସି ବ୍ୟବସ୍ଥାରେ ସୁଧାର ଆସିଲାନି, ସେଇ ସମାନ ସ୍ଥିତି ମଧ୍ୟ ସେଇଠୁ ଦେଖିବାକୁ ମିଳୁଛି। ଚାଷୀମାନେ ମଧ୍ୟ ଏବେ ବି ଅପେକ୍ଷା କରିଛନ୍ତି କେବେ ତାଙ୍କ ଧାନ ବିକ୍ରି ହେବ, ମଣ୍ଡିକୁ ଧାନ ଉଠିବ। ସିଧାସଳଖ ନେଇ ଚାଲୁଛୁ କଳାହାଣ୍ଡି, କଳାହାଣ୍ଡିରେ ଆମ ପ୍ରତିନିଧି ଯଶୱନ୍ତ ଦାଙ୍ଗଡ଼ା ମାଝି ଅଛନ୍ତି, ତାଜା ଚିତ୍ର ଦେଖିବା। ଯଶୱନ୍ତ, ଆମେ ଲଗାତାର ଭାବେ ଦୁଇଟି ଚିତ୍ର ଦେଖାଇଲୁ, ନୂଆପଡ଼ାର ଚିତ୍ର ଦେଖାଇଲୁ, କୁଚିଣ୍ଡାର ଚିତ୍ର ଦେଖାଇଲୁ, ଯେଉଁଠାରେ କି ଯଥା ପୂର୍ବମ୍ ତଥା ପରମ୍, ପୂର୍ବରୁ ଯେଉଁ ଅବସ୍ଥା ବର୍ତ୍ତମାନ ମଧ୍ୟ ସେହି ଅବସ୍ଥା। ଦୁଇ ମାସ ବିତିଗଲା କିନ୍ତୁ ସମସ୍ୟାର ସମାଧାନ ହେଲାନି। କଳାହାଣ୍ଡିର ଚିତ୍ର କ'ଣ କହୁଛି, କଳାହାଣ୍ଡିରେ କିଭଳି ଚାଲିଛି ମଣ୍ଡି ବ୍ୟବସ୍ଥା? ଆମେ କହିପାରିବା କଳାହାଣ୍ଡି ଜିଲ୍ଲାର ମଣ୍ଡି ବ୍ୟବସ୍ଥା ପୁରା ଅଚଳ ଭାବରେ ପଡ଼ି ରହିଛି, କାହିଁକିନା ଚାଷୀମାନେ ମାସ ମାସ ହେଲା ଧାନ ଆଣିକି ତାଙ୍କ ଯେଉଁ ମଣ୍ଡିରେ ସେମାନେ ପକାଇଛନ୍ତି, ଖରା ବର୍ଷା ଶୀତ କାକରରେ ସେମାନେ ତାଙ୍କର ଯେଉଁ ବର୍ଷକର ଯେଉଁ ଉପାର୍ଜନ କରୁଛନ୍ତି, ଯେଉଁ ଧାନକୁ ସେମାନେ ଆଣିକି ମଣ୍ଡିରେ ପକାଇଛନ୍ତି, କିନ୍ତୁ ଆଜି ସୁଦ୍ଧା ବି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠିପାରିନାହିଁ। କିଛି ପଏଣ୍ଟ ମୁଁ କହିବି ନିବେଦିତା, ଦେଖନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଯେଉଁ ଧାନ ଚାଷୀମାନେ ଯେଉଁ ଚାଷ କରନ୍ତି ତାକୁ ଯେତେବେଳେ ମଣ୍ଡିକୁ ଆଣନ୍ତି, ମଣ୍ଡିକୁ ବିକ୍ରି କରିଲା ପରେ ଯେଉଁ ଚାଷୀମାନେ ତାଙ୍କର ଚାଷ ଯେଉଁ ବିକ୍ରି କରିବାର ଯେଉଁ ଗୋଟେ ପ୍ରତିଶତ ମଣ୍ଡିର ବ୍ୟବସ୍ଥା ପାଇଁ ପ୍ୟାକ୍ସ ଏବଂ ଆର୍ଏମ୍ସିର ଉନ୍ନତିକରଣ ପାଇଁ 1% ଟଙ୍କା ନିଆଯାଇଥାଏ ଏବଂ ବର୍ତ୍ତମାନ ବର୍ଷ ବର୍ଷ କୋଟି କୋଟି ଟଙ୍କା ଯେଉଁ ଚାଷୀମାନଙ୍କର ଯେଉଁ 1% ନିଆଯାଉଛି ମଣ୍ଡିର ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡି ଅଛି ସେଥିମଧ୍ୟରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ନା ଚାଷୀମାନଙ୍କ ପାଇଁ ଧାନ ରଖିବା ପାଇଁ ସେଡ଼୍ର ବ୍ୟବସ୍ଥା, ନା ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା, ନା ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେହେତୁ ଗତ କିଛିଦିନ ତଳେ ବିଜେପି ତରଫରୁ ବରିଷ୍ଠ ନେତାମାନେ ଆସିକି ସମ୍ବଲପୁର RDC ଅଫିସ ଘେରାଉ କରିଥିଲେ ଚାଷୀମାନଙ୍କର ଧାନ ଉଠିବା ପାଇଁ, କିନ୍ତୁ ସେହି ବାସ୍ତର ଘଣ୍ଟାର କଣ୍ଟ ପୁରିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର କଥା କହିବା କିମ୍ବା ପଶ୍ଚିମ ଓଡ଼ିଶାର ମଣ୍ଡିମାନଙ୍କର କଥା ଯଦି କହିବା ଆଜି ପର୍ଯ୍ୟନ୍ତ ଧାନ ଉଠିପାରିନାହିଁ। ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ହେଲା ନିବେଦିତା, ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି ସେ ଟୋକନ ମାନେ ବର୍ତ୍ତମାନ ଲେପ୍ସ ହୋଇଗଲାଣି, ମଣ୍ଡିକୁ ଯେତେବେଳେ ଚାଷୀମାନେ ଧାନ ଆଣିଛନ୍ତି ସେଠି କୁହାଯାଉଛି ବର୍ତ୍ତମାନ ଟାର୍ଗେଟ୍ ନାହିଁ, ତ ରାଜ୍ୟ ସରକାର ଏଠି ଟାର୍ଗେଟ୍ କାହିଁକି ଦେଉନାହାନ୍ତି? ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଛି, ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି ସେମାନଙ୍କ ଟୋକନ ବର୍ତ୍ତମାନ ଲେପ୍ସ ହେଇଯାଇଛି, ତ ଏବେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଚାଷୀମାନେ ପୁଣି ଥରେ ତାଙ୍କର ଧାନ କେମିତି ପୁଣି ଥରେ ଧାନ ବିକି ପାରିବେ। ତେବେ ଆଉ ଗୋଟେ ଜିନିଷ ହେଲା, ଆଉ କିଛି ସମୟ ପରେ ପାଖାପାଖି 11:30 ଯେ ଓଡ଼ିଶା ବିରୋଧୀ ଦଳ ନେତା ଅଛନ୍ତି ପ୍ରଦୀପ୍ତ ନାୟକ, ସେ ବର୍ତ୍ତମାନ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ସେହି ସାମ୍ବାଦିକ ସମ୍ମିଳନୀରେ ଯେହେତୁ 72 ଘଣ୍ଟାର ସମୟ ଦିଆଯାଇଥିଲା ସେ ଧାନ ଉଠିପାରେ ନାହିଁ, ତ
ଆଗାମୀ ଦିନରେ ଆଗାମୀ ଆସନ୍ତାକାଲି ଯାହା ଗୋଟେ ବର୍ତ୍ତମାନ ସୂଚନା ଆସିଛି ଯେ ହୁଏତ ଆମେ ଏଇଟା କହିପାରିବା ଯେହେତୁ ପ୍ରଦୀପ ନାୟକଙ୍କର ପ୍ରେସମିଟ୍ ଆଉ କିଛି ସମୟ ପରେ ଅଛି, ଯାହା ଆମକୁ ଗୋଟେ ସୂଚନା ମିଳିଛି ଯେ ଯେଉଁ ମଣ୍ଡିମାନେ ଅଛି ମଣ୍ଡିମାନଙ୍କରେ ଆନ୍ଦୋଳନ କରାଯିବ ବୋଲିକି ଯାହା ସୂଚନା ଆସିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିବେଦିତା, ବର୍ତ୍ତମାନ ଯେଉଁ ମଣ୍ଡିରେ ଚାଷୀମାନେ ସେ ଛୋଟ ଚାଷୀମାନେ ବି ତାଙ୍କ ଧାନକୁ ଆଣିକି ମଣ୍ଡିରେ ଜଗିଛନ୍ତି ଏବଂ ବଡ଼ ଚାଷୀମାନେ ବି ତାଙ୍କ ଧାନକୁ ଆଣିକି ମଣ୍ଡିରେ ବସିଛନ୍ତି। କିନ୍ତୁ ଗୋଟିଏ ଗତକାଲିର ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ଅଛି ଯେଉଁ ପୂଜାରୀଗୁଡ଼ା ମଣ୍ଡି ଅଛି, ପୂଜାରୀଗୁଡ଼ା ମଣ୍ଡିରେ ପାଖାପାଖି 20 ଜଣ ଯେଉଁ ଦଲାଲ କୁହାଯାଉଛି ସେମାନେ ତାଙ୍କ ଗୋଟେ ଅନ୍ୟ ଚାଷୀଙ୍କ ନାଁରେ ସେମାନେ ଯେଉଁ ଧାନକୁ ଆଣିକି ପୂଜାରୀଗୁଡ଼ା ମଣ୍ଡିରେ ବିକ୍ରି କରିବା ପାଇଁ ଯାହା ଉଦ୍ୟମ ଚାଲିଥିଲା ଏବଂ ପରେ ଖବର ପାଇ ଜିଲ୍ଲା ପ୍ରଶାସନ ଯେଉଁ ଯୋଗାଣ ବିଭାଗ ଏବଂ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଯେତେବେଳେ ଖବର ପାଇଲେ ଏବଂ ଗତକାଲି ରାତାରାତି ସେମାନଙ୍କୁ ଚଢ଼ାଉ କରାଯାଇଥିଲା ଏବଂ ଯେଉଁ ଧାନ ପାଖାପାଖି 2200 ବସ୍ତା ଧାନ ସେମାନଙ୍କଠୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତ ନିହାତି ଭାବରେ ଆମେ କହିପାରିବା ନିବେଦିତା, ଯେହେତୁ ବର୍ତ୍ତମାନ ବି କଳାହାଣ୍ଡି ଜିଲ୍ଲାର ମଣ୍ଡିମାନଙ୍କର ଅବ୍ୟବସ୍ଥା ଜାରି ରହିଛି ଏବଂ ଚାଷୀମାନେ ଆଜି ବି ସମାନ ଚିତ୍ର ସାମ୍ନାକୁ ଆସୁଛି। ତେବେ ଯଶୱନ୍ତ ଧାଙ୍ଗଡ଼ା ମଝି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଯଶୱନ୍ତ ଆପଣଙ୍କ ସୂଚନା ପାଇଁ। ତେବେ ସବୁଠି ସେହି ସମାନ ସ୍ଥିତି, ସମାନ ଅବ୍ୟବସ୍ଥା, ଏ ପର୍ଯ୍ୟନ୍ତ ଦୀର୍ଘ 2 ମାସ ବିତିଗଲା, ମଣ୍ଡିରେ ସେହି ପ୍ରକାରରେ ହିଁ ଧାନ ପଡ଼ି ରହିଛି କିନ୍ତୁ କୌଣସି ପ୍ରକାର ଆଲୋଚନା ହେଉନି, କୌଣସି ପ୍ରକାର ପର୍ଯ୍ୟାଲୋଚନା କରାଯାଉନି, ଏ ପର୍ଯ୍ୟନ୍ତ ସ୍ଥିତିର କୌଣସି ସୁଧାର ଆସିନି। ପୁଣି ଥରେ ଯୁଧିଷ୍ଠିରଙ୍କ ପାଖକୁ ଯିବି ନୂଆପଡ଼ାରୁ ତାଜା ଚିତ୍ର ପାଇଁ। ତେବେ ଯୁଧିଷ୍ଠିର, ଯେଉଁଭଳି ଭାବେ ଆପଣ ଯାହା କହୁଥିଲେ କିନ୍ତୁ ଯେଉଁ ସ୍ଥିତି ଯାହା ଥିଲା ପୂର୍ବରୁ ବର୍ତ୍ତମାନ ମଧ୍ୟ ସେହି ସମାନ ସ୍ଥିତି, କୌଣସି ସ୍ଥିତିରେ ସୁଧାର ନାହିଁ, ଏ ସବୁ ଭିତରେ ଯେଉଁ ଆଲୋଚନା କଥା କୁହାଯାଉଛି, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ସହିତ ସେଭଳି କୌଣସି ଆଲୋଚନା କରାଗଲାଣି କି? ଚାଷୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଦାବି କ'ଣ କରୁଛନ୍ତି ସେମାନେ? ଦେଖନ୍ତୁ ନିବେଦିତା, ଆମ ସହିତ ଆଉ କିଛି ଚାଷୀ ଯୋଡ଼ି ହୋଇକି ରହିଛନ୍ତି। ତାଙ୍କେ କିଛି ଦିନ ହେଲାଣି ତାଙ୍କର ଯେଉଁ ଧାନ ପଡ଼ିକି ରହିଛି ସେ ତାଙ୍କର ଧାନ ଉଠିପାରୁନି। ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ପ୍ରମୁଖ ସମସ୍ୟା ରହିଛି, କ'ଣ ପାଇଁ ତାଙ୍କ ଧାନ ଉଠିପାରୁନି, ଆଉ ତାଙ୍କୁ ଦେଖା କରିବା ପାଇଁ କିଛି ଅଫିସର ନେତା କିମ୍ବା ପ୍ରଶାସନ ଆସିଲେଣି କି ତାଙ୍କ ସହିତ ସିଧାସଳଖ? ସାର୍, ଏଇ ଯେଉଁ ଆପଣଙ୍କ ଧାନ ଆଜି ଦିନ ହେଲା ଦୀର୍ଘ ଦିନ ହେଲା ପଡ଼ିକି ରହିଛି। ଦେଖନ୍, ମୁଁ ଜଣେ କୋବିନାର ଚାଷୀ ଅଟେ, ଆଉ ଦୀର୍ଘ ଦିନ ହେଲା ଆମେ ଧାନକେ ଆଣିକରି ମଣ୍ଡିରେ ପକେଇଛୁ। ସରକାରୀ ନିୟମ ଅନୁସାରେ ଆମର ଫାର୍ମର ରେଜିଷ୍ଟ୍ରେସନ ହେଲା, ଆମେ ଟୋକନ ପାଇଲୁ, ଟୋକନ ଅନୁସାରେ ଆମେ ଆଣିକରି ଧାନ ଇନେ ଦୀର୍ଘ ଦିନ, ଆଜକେ 10 ଦିନ ହେଇଗଲା ଆମେ ଧାନକେ ଗଦେଇ କରି ରଖିଛୁ। ପ୍ରଶାସନକେ ଯେତେବେଳେ ପଚାରିଲେ ଟାର୍ଗେଟ ନାଇଁ, ନା ଟାର୍ଗେଟ ଆସିଲେ ଯିବା କହୁଛନ୍, ରାତ ଭର ଦିନ ଭର ତାର ମାନେ ଆମକେ ଜଗବାକେ ପଡ଼ୁଛେ। ଜଗବାରଟା ତ କିଛି କଥା ନାହିଁ, ସେ ନିଜର ଧାନକେ ଆମେ ନିଜେ ଜଗମା, କିନ୍ତୁ ଆଉ ଗୋଟେ ଅସୁବିଧା ହେଉଛି ନା ଗାଈ ଗୋରୁ ପ୍ରାଦୁର୍ଭାବ ବେଶୀ, ଯେନ୍ ମଣ୍ଡିରେ ଆମର ଧାନ ରହିଛେ ଗାଈ ଗୋରୁ ଆସିକରି ସେ ଧାନକେ ଖାଇଯାଉଛନ୍, ଏମିତି ନଷ୍ଟ ହେଇଯାଉଛି ସେ ଧାନ ମାନେ ସବୁ। ଆଉ ଏଇଟା ସରକାରୀ ସ୍ତରକେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ଯେହେତୁ ଆମକୁ ଟୋକନ ମିଳୁଛେ, ଟୋକନ ଟୋଟାଲ ଯେତେ ଟୋକନ ମିଳୁଛେ ତାର ଟାର୍ଗେଟ ବି ଟୋକନ ଅନୁସାରେ ଏକା ହେଇଛି। ତେଣୁକରି ଇ କୁମନା ମଣ୍ଡି କାଯେ ନୂଆପଡ଼ା ଜିଲ୍ଲାରେ ଯେତେ ବି ମଣ୍ଡି ଅଛେ ଟାର୍ଗେଟ ଠିକ୍ ହିସାବରେ ଦିଆ, ଆମର ଧାନ ଆମେ ସୁଚାରୁ ରୂପେ କେନ୍ତା କରି ବିକି ପାରୁନୁ, ଆଉ ସବୁ ଚାଷୀ ଯେନ୍ତା ଉପକୃତ ହେବେ, ଏମିତି କେତେ ଚାଷୀ ଅଛନ୍ ଯେନ୍ମାନେ ଲୋନ୍ କରିକରି ଚାଷ କାମ କରିଥିଲେ ଧାନ ମଣ୍ଡିରୁ ଯୁଧିଷ୍ଠିର, ଯେଉଁମାନେ ଲୋନ୍ କରି ଚାଷ କରିଥିଲେ ଏବଂ ଆଶା ଥିଲା ଯେ ମଣ୍ଡିରେ ଧାନ ବିକିବେ, ଯାହା ଟଙ୍କା ମିଳିବ ସେଥିରେ ଋଣ ସୁଝିବେ, କିନ୍ତୁ ଯେହେତୁ ବର୍ତ୍ତମାନ ଧାନରେ ଗଜା ଲାଗିବାକୁ ବସିଲାଣି, କିଛି ଧାନ ମୂଷା ମଧ୍ୟ ଖାଇଗଲେଣି ମଣ୍ଡିରେ ଦୀର୍ଘ ଦିନ ଧରି, ଯେହେତୁ ଧାନ ପଡ଼ି ରହିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା କରାଗଲାନି, କିନ୍ତୁ କୌଣସି ଭାବରେ ପ୍ରତିଶ୍ରୁତି ମଧ୍ୟ ମିଳିଲାନି। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର, ଆପଣ ଆମକୁ ନୂଆପଡ଼ାରୁ ଚାଷୀଙ୍କ ରିଆକ୍ସନ ଶୁଣାଉଥିଲେ ଏବଂ ବ୍ୟବସ୍ଥା ମଣ୍ଡିର ଅବ୍ୟବସ୍ଥାର ଚିତ୍ର ମଧ୍ୟ ଆମ ସାମ୍ନାକୁ ଆଣୁଥିଲେ। ତେବେ ଯିବା କୁଚିଣ୍ଡାରେ ଲଗାତାର ଭାବେ ସୌମ୍ୟରଞ୍ଜନ ଆମକୁ ଚିତ୍ର ଦେଖାଇ ଆସୁଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଆମେ 2-2 ଚିତ୍ର ଦେଖାଉଥିଲୁ, ଆପଣ ମଧ୍ୟ ଆମକୁ ସେହି ସମାନ ଚିତ୍ର ଦେଖାଉଛନ୍ତି, କୌଣସି ପ୍ରକାର ବ୍ୟବସ୍ଥାରେ ସୁଧାର ଆସିନି, ସ୍ଥିତି ଯଥା ପୂର୍ବମ୍ ତଥା ପରମ୍। ତେବେ ଆଲୋଚନା କରାଗଲାଣି କି ଚାଷୀଙ୍କ ସହିତ? କାହିଁକି ନା ଯାହା ଆମେ କଳାହାଣ୍ଡିରୁ ଯେଉଁ ଦୃଶ୍ୟ ଦେଖୁଥିଲୁ ଏବଂ ନୂଆପଡ଼ାରେ, ଏପର୍ଯ୍ୟନ୍ତ କୌଣସି ସମାଧାନ ନାହିଁ, କୌଣସି ପ୍ରତିଶ୍ରୁତି ମିଳିନି, କୌଣସି ସମାଧାନ ମଧ୍ୟ କରାଗଲାନି। ତେବେ ଯେଉଁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଚାଷୀଙ୍କ ସହିତ କୌଣସି ଆଲୋଚନା ହୋଇଛି କି କୁଚିଣ୍ଡାରେ?
ନିହାତି ଭାବରେ ନିବେଦିତା ଦେଖନ୍ତୁ, ଯେତେବେଳେ ଆମେ ବିଭିନ୍ନ ସ୍ତରରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ଯେଉଁ ସରକାରୀ ଅଧିକାରୀ ପାଖକୁ ଯାଇଛନ୍ତି, କିନ୍ତୁ ସରକାରୀ ଅଧିକାରୀ ପାଖକୁ ଯାଉଛନ୍ତି, ସରକାରୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ସେହି ପ୍ରତିଶ୍ରୁତି ପାଳନ ହୋଇଛି ଏବଂ ଚାଷୀଗୁଡ଼ିକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସରକାର ବାରମ୍ବାର କୃଷିକର୍ମଣ ପୁରସ୍କାର ପାଉଛନ୍ତି, କାହା ପାଇଁ ପାଉଛନ୍ତି? କୃଷିକର୍ମଣ ପୁରସ୍କାର ପାଉଥିଲେ ମଧ୍ୟ ଆଜି ଚାଷୀ ମଣ୍ଡିରେ ବସିକି କାନ୍ଦୁଛି। ଅନ୍ୟପଟେ ଦେଖିବା, ଚାଷୀମାନେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି ଯେ କ୍ରୟକାରୀ ସଂସ୍ଥା ଅଛି, କ୍ରୟକାରୀ ସଂସ୍ଥା ନାଁରେ କେସ୍ କରିବା ପାଇଁ RTI ମଧ୍ୟ ମାଗି ସାରିଲେଣି। ଯୋଉ ଲେମ୍ସ ଅଛି କିମ୍ବା ଲେମ୍ସ RMC ଅଧିକାରୀ ଅଛନ୍ତି କିମ୍ବା ଯୋଉ SHG ଗ୍ରୁପ ନାଁରେ ମଧ୍ୟ ବର୍ତ୍ତମାନ ଚାଷୀମାନେ ପ୍ରସ୍ତୁତ ହେଲେଣି କେସ୍ କରିବା ପାଇଁ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଚାଷୀମାନେ ବର୍ତ୍ତମାନ ମଣ୍ଡିରେ ପଡିକିରି ବିଭିନ୍ନ ସମୟରେ ଦୁଃଖ ପ୍ରକାଶ କରୁଥିବା ବେଳେ କୌଣସି ଅଧିକାରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ଯୋଉ ନେତାମାନେ ମନ୍ତ୍ରୀମାନେ କୌଣସି ଅଧିକାରୀ ବର୍ତ୍ତମାନ ମଣ୍ଡିରେ ପରିଦର୍ଶନ କରୁନାହାନ୍ତି କିମ୍ବା ଚାଷୀଙ୍କ କଥା ବୁଝୁନାହାନ୍ତି, ସେହି ପରିପ୍ରେକ୍ଷୀରେ ଆମ ସହିତ ଆଉ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ମଣ୍ଡିର ସ୍ଥିତି ବର୍ତ୍ତମାନ ଗମ୍ଭୀର, ଚାଷୀ 2 ମାସ ହେଲାଣି ଧାନ ବିକ୍ରି କରିପାରୁନାହାନ୍ତି। ଏ ଦିଗରେ ବାରମ୍ବାର ଅଧିକାରୀ ଆପଣଙ୍କ ସହିତ ଆଲୋଚନା କଲେ କି ଧାନ କିପରି ଭାବରେ ଉଠେଇବେ, ସେ ଦିଗରେ ତତ୍ପର ଦେଖେଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ? ପ୍ରଶାସନ ଆସୁଛନ୍, କିନ୍ତୁ ପ୍ରଶାସନ କିଛି ପ୍ରତିଶ୍ରୁତି ଦେଲେ ବି ସେ କାର୍ଯ୍ୟ ନାଇଁ ହେବାର। ଆମେ 2 ଦିନ ପରେ ବ୍ୟବସ୍ଥା କରମୁ, 4 ଦିନ ପରେ ବ୍ୟବସ୍ଥା କରମୁ, କିଛି ତାର ବ୍ୟବସ୍ଥା ନା କର। ଆମକୁ ଟୋକନ୍ ଦେଲେ, ଟୋକନ୍ ଦେଲା ପରେ ଆମେ ଧାନ ଆଣିକି ମଣ୍ଡିରେ ପକାଲୁ, ଆମର ଧାନ ଉଠବାର କଥା କିନ୍ତୁ ଧାନ ଉଠବାର ନାହିଁ। ତାପରେ ଟାଇମ୍ ଥିଲା ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏବେ ତ ଚାଷ ଅଛି ଯାହାର କି ଅତି ଦୁଃଖ ତାହାର, କି ସମସ୍ୟାରେ ଏଖେନ୍ ଚାଲିଛନ୍ ଚାଷୀ। ଏଛେନ୍ ଯେନ୍ ସଂସ୍ଥାକେ ଯାଉଛନ୍, କଲେକ୍ଟର ହଉ, SCSO ହଉ, ସେମାନେ କହୁଛନ୍, CSO ହଉ, ଇମାନଙ୍କ ଠାନ୍କେ ଗଲାରେ ଚିଫ୍ CSO ଠାନ୍କେ, ସେମାନେ କହୁଛନ୍ ଆମେ ଏଇ କଥା କିଛି ନାଇଁ ଜାଣୁ, ଭୁବନେଶ୍ୱରରୁ ଆସିଲେ ଯାଇକିରି ଆମେ କହିପାରମୁ। ତ ଆଗେ ଥିଲା ତ ଆମର ହେଡ଼ ଅଫିସ୍ ଡିଷ୍ଟ୍ରିକ୍ଟ ଲେବୁଲରେ ଥିଲା ବେଲେ ଆମର କଲେକ୍ଟର ସବୁ ସମାଧାନ କରିକିରି ସଲ୍ଭ କରିପାରୁଥିଲେ, ଏଛେନ୍ ସବୁ ଉଠେଇକିରି ସରକାର ଉଠେଇକିରି ନେଇଗଲେ ଭୁବନେଶ୍ୱରକେ, ଯେନ୍ ଦ୍ୱାରା କି ଆମ ଚାଷୀ ଏତ୍କି ହଇରାଣ ହଉଛେ। ତାପରେ ଆମର ଯେନ୍ ଅଛନ୍ କୃଷି ମନ୍ତ୍ରୀ କହୁଛନ୍, ସେ କହୁଛନ୍ ଯେ ନାଇଁ ଧାନ ଉଠବା ମାର୍ଚ୍ଚରେ ବୋଇଲେ ଇନ ଡିସେମ୍ବରରୁ ଧାନ ପଡ଼ିଛେ, ମାର୍ଚ୍ଚରେ ଉଠିଲା ବେଲେକେ ଧାନ ଅବସ୍ଥା କାଣା ହେବା ବେଲେ ଇତି ଭାବୁଛ ଯେ ଚାଷୀ କେତେ ଦୁଃଖ ପାଉଛେ ଆଜ୍ଞା। ଇତାର ତୁ ଆଉ ମାନେ ଦୁଃଖଟା ଆଉ ଦୁଃଖ ବୋଲିକିରି କାଣା ଅଛେ? ସୌମ୍ୟ ରଞ୍ଜନ, ଯୋଉ ନାରା ଥିଲା ଚାଷ ଅଛି ଯାର କେଡେ ସୁଖ ତାର, ସେ ନାରା ବର୍ତ୍ତମାନ ବଦଳି ଯାଇଛି, ଚାଷ ଅଛି ଯାର କେତେ ଦୁଃଖ ତାର, ଏ ପ୍ରତିକ୍ରିୟା ରଖୁଥିଲେ ଯୋଉ ଚାଷୀ ଜଣକ, ଏ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଏକଥା କହୁଥିଲେ ଯେ ନଭେମ୍ବର ମାସରେ ସରକାର କହିଥିଲେ ମଣ୍ଡି ଖୋଲିବ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତେ ମଣ୍ଡିରେ ଯିବେ, ଧାନ ଦେବେ, କିନ୍ତୁ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ଟୋକନ୍ ମିଳିଛି, ବିଶେଷ କରି କୁହାଗଲା ଯେ ଟୋକନ୍ ବ୍ୟବସ୍ଥା ଦ୍ୱାରା ମଣ୍ଡିରେ ସୁଧାର ଆସିବ, ଚାଷୀ ସଠିକ୍ ସମୟରେ ଧାନ ନେବ ଏବଂ ବିକ୍ରି କରିବ, କିନ୍ତୁ ଏଠି ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଟୋକନ୍ ମିଳିଛି, ଧାନ ନେଇ ଯାଉଛନ୍ତି, କିନ୍ତୁ ତଥାପି ଧାନ ବିକ୍ରି ହୋଇପାରୁନି, ୟାଠୁ ବିଡ଼ମ୍ବନା ହୁଏତ କିଛି ନ ହେଇଥାଇପାରେ। ଆମର ଗୋଟିଏ ପ୍ରସଙ୍ଗ କାହା ପାଇଁ କେଉଁ ଖବର ବଡ଼ ହେଇଥାଇପାରେ, ଆମେ ଚାଷୀଙ୍କ ସହିତ ଛିଡ଼ା ହେଇଛୁ, ଚାଷୀଙ୍କ ସମସ୍ୟାକୁ ଦେଖାଉଛୁ, କେବଳ ଗୋଟିଏ ଆଶା ସରକାରଙ୍କ ନିକଟରେ ସ୍ୱର ପହଞ୍ଚୁ, ସରକାର ଏ ଚିତ୍ର ଦେଖନ୍ତୁ, ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟା ଦୂରୀଭୂତ ହେଉ, ଚାଷୀ କିଭଳି ଭାବେ ତାର କଷ୍ଟ ଉପାର୍ଜିତ ଧାନକୁ ସଠିକ୍ ମୂଲ୍ୟରେ ବିକ୍ରି କରିପାରିବ, ସଠିକ୍ ସମୟରେ ବିକ୍ରି କରିପାରିବ, ଯାହା ଉପରେ ଆମର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ଯୁଧିଷ୍ଠିର ପଟେଲ, ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, କଳାହାଣ୍ଡିରୁ ଯଶୋନ୍ତ ଧାଙ୍ଗଡ଼ା ମାଝି ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଧନ୍ୟବାଦ ସହିତ ବର୍ତ୍ତମାନର ନ୍ୟୁଜ୍ରୁମ୍ ଲାଇଭ୍କୁ ଏଇଠି ରଖୁଛୁ, ନମସ୍କାର।